ନମସ୍କାର। ଆମ ପିଲାଦିନେ ଆମେ ପଢ଼ୁଥିଲୁ, ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ଆଉ ଆଜି ଆମ ପିଲାମାନେ ପଢ଼ିବେ କ'ଣ? ନିମୁଡ଼ା ନିମୁଡ଼ା ନିମୁଡ଼ା, ନିମୁଡ଼ା ନିମୁଡ଼ା ନିମୁଡ଼ା, କାଚା କାଚା ଛୋଟା ଛୋଟା ନିମୁଡ଼ା लाई दो। ଏ ନା, ଆରେ 104 କୋଟିର ପଖାଳ ଖାଇଗଲ, 370 କୋଟିର ବହି ବି ଖାଇଗଲ। 104 କୋଟି କଥା ଯେତେବେଳେ ପଖାଳ କଥା କହୁଥିଲି, ସେତେବେଳେ ମଧ୍ୟ କିଛି ଆସିକି କେଉଁଭଳି ଭାବରେ ହଉଥିଲେ, ତମକୁ ମିଳିଲାନି କି? ତମେ ଖାଇଲନି କି? ତମକୁ ମିଳିଲାନି? ଆରେ 104 କୋଟିର କ'ଣ ଭାତ ଖାଇକି ସେ ଯେଉଁ ପିତ୍ତଳ କଂସା ବି ଖାଇଗଲ କି? ପିତ୍ତଳ କଂସା ବି 104 କୋଟି ହବନି ବୋଧେ। ସୁନା ରୂପା କଂସା ଖାଇଗଲ, ବାକି ଯାହା ଥିଲା ଘରକୁ ବି ନେଇଗଲ। ଏଇଆ ନା? ଆମ ପିଲା ମଧ୍ୟାହ୍ନ ଭୋଜନରେ ଖାଲି ପାଣି ଲୁଣ ଲଗେଇ ଖାଉଛନ୍ତି, ତମେ 104 କୋଟିର ପଖାଳ ଖାଇଗଲ ଆଉ, ବୁଝିଲ? ଆଉ ଗୋଟେ କଥା, ଯେମିତି 104 କୋଟିର ପଖାଳ ଖାଇଛ, ସେମିତି 380 କୋଟିର ବହି ଖାଇଗଲ। କାହିଁ ମୁଁ ଏକଥା କହୁଛି ନା, ଦେଖନ୍ତୁ, ତଥ୍ୟ ଓ ପ୍ରମାଣ ମଧ୍ୟ ଅଛି। ଆଗରୁ ଯେଉଁମାନେ ଖଡ଼ଗପୁର ଆଇଆଇଟିର ଷ୍ଟୁଡେଣ୍ଟ ପାସ୍ ଆଉଟ୍, ଯେଉଁମାନେ ଏକ୍ସପିରିଏନ୍ସ ହୋଲ୍ଡର, ବହି ପ୍ରିଣ୍ଟ ହେଇକିନା ଆପ୍ରୁଭ୍ ପାଇଁ ସେମାନେ ଆପ୍ରୁଭ୍ କରିବେ, ମାନେ ପ୍ରୁଫ୍ ରିଡ୍ କରିବେ, ସେମାନଙ୍କ ପାଖକୁ ଯାଏ। ଗୋଟେ ଗ୍ରୁପ୍ ଅଛନ୍ତି, ଯେଉଁମାନେ ମୋତେ ଦେଖୁଥିବେ ସେମାନେ ଜାଣିଛନ୍ତି, ଗୋଟେ ଗ୍ରୁପ୍, ବଡ଼ ଗ୍ରୁପ୍ଟେ ଅଛନ୍ତି, ତାଙ୍କ ପାଖକୁ ସବୁ ବହି ଯାଏ। ଆଇଆଇଟି ଆଣ୍ଡ ଖଡ଼ଗପୁରର ଗୋଟେ ଗ୍ରୁପ୍ ଅଛନ୍ତି। ଏଇଥରକ ସରକାର ସେ ଗ୍ରୁପ୍ ପାଖକୁ ବହି ପଠେଇ ନାହାନ୍ତି, ଟୋଟାଲ ବହି ପଠେଇ ନାହାନ୍ତି ପ୍ରୁଫ୍ ଆପ୍ରୁଭ୍ କରିବା ପାଇଁ। ସେ ପିଲାମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ, ସରକାର କାହିଁକି ବହି ଏଥରକ ପଠେଇଲେନି? କାହିଁ ପଠେଇବେ? ଗୁରୁଜୀ ତ ଶିଶୁ ମନ୍ଦିରରେ ଥିବା କିଛି ଲୋକଙ୍କୁ ଦେଇକି ବହି କରେକ୍ସନ୍ କରିଛନ୍ତି, ତମ ପାଖକୁ କାହିଁ ପଠେଇବେ? ତମଠାରୁ ବଡ଼ ଆଇଆଇଟିଆନ୍ ତ ସେମାନେ, ତ ସେଠିକି ପଠା ହେଇଛି। ତେଣୁ ସେଠୁ ଯାହା ଆସିଲା, ସେ 380 କୋଟି ଗୁଜୁରାଟ ପଠେଇ ଦିଆହେଲା ଡାଇରେକ୍ଟ। ତମକୁ କାହିଁ ପଠେଇଥାନ୍ତେ? ତମକୁ କାହିଁ ପଠେଇଥାନ୍ତେ? ଏମିତି ନାହିଁ କି ଦେଇନାହାନ୍ତି, ଇନସେଣ୍ଟିଭ୍ ମଧ୍ୟ ଦିଆଯାଇଛି, କିଛି ଲୋକଙ୍କୁ ଇନସେଣ୍ଟିଭ୍ ମଧ୍ୟ ଦେଇଛନ୍ତି, କିନ୍ତୁ ସବୁ ଯାକ ପୁରା ସାଡ଼କୁ ପଠେଇଦେଲେ। ବୁଝିପାରୁଛନ୍ତି? ପୁରା ପଠେଇଦେଲେ ସାଡ଼କୁ, ନେଇଯାଅ, ନେଇଯାଅ। ତେଣୁ ସିଆଡ଼େ ପଳେଇଲା ବହି ସବୁ। ଗୋଟେ କଥା ଦେଖନ୍ତୁ, ଇଏ ସରକାର ଏଭଳି ଏକ ସରକାର ଯିଏ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତ ସାଙ୍ଗରେ ଖେଳ ଖେଳୁଛି। ଏଭଳି ଏକ ସରକାର, ସେଠି 104 କୋଟି, ଏଠି 380 କୋଟି, ଆଉ ବାକି ତ ରହିଲା ନିମୁଡ଼ା ନିମୁଡ଼ା। ଆଉ ମୋତେ ଗୋଟେ କଥା କୁହନ୍ତୁ, ସରକାର ଖାଲି ସେତିକିରେ କ'ଣ ରହିଗଲେ କି? ରହିଗଲେ କି ବୋଲି ଭାବୁଛନ୍ତି? ସରକାର ସେଇଆକୁ ପୁଣି କେତେ ପ୍ରକାର କଥା କହୁଛନ୍ତି। ଆଜି କହୁଛନ୍ତି ଆମେ ବଦଳେଇବୁ, କାଲି କହୁଛନ୍ତି ସେଇଆକୁ ପଢ଼। ପୁଣି ସଚିବ କହିଲେଣି ବଦଳେଇବୁ, ପୁଣି ମନ୍ତ୍ରୀ କହିଲେଣି ପଢ଼। ମାନେ କୋଉ କ'ଣ ଚାଲିଛି ଏଠି, କି କଥା ଚାଲିଛି, ସେଇଥିରୁ ଥରେ ଭାବନ୍ତୁ। ଆଉ ପିଲାଙ୍କୁ ପାଠ୍ୟ ପୁସ୍ତକ ଦେଇପାରିଲେନି, ଆସି ଯାଇଛନ୍ତି କ'ଣ ନା ଆମେ ଲକ୍ଷ୍ମୀ ପୁରାଣ ବାଣ୍ଟିବୁ ପିଲାଙ୍କୁ। ପିଲା ଆଉ ଲକ୍ଷ୍ମୀ ପୁରାଣ କେମିତି ପଢ଼ିବେ? ତମେ ତ ପିଲାଙ୍କୁ ମୂର୍ଖ କରିକି, ମୁସୁଣ୍ଡ କରିକି ଛାଡ଼ିଲ, ଆଉ ପିଲାଙ୍କୁ ଲକ୍ଷ୍ମୀ ପୁରାଣ କ'ଣ ପଢ଼ିବାକୁ କହୁଛ? ଲକ୍ଷ୍ମୀ ପୁରାଣ ବାଣ୍ଟିବୁ ନାଇଁ? ବାহ ବାହ, ଭଲ। ଆଉ ସେଇଥିରୁ ଥରେ ଚିନ୍ତା କରନ୍ତୁ, ଆମ ପିଲାଙ୍କ ଭାଗ୍ୟ ଭବିଷ୍ୟତ କୁଆଡ଼େ ଯାଉଛି। ସମସ୍ତଙ୍କୁ ପୁଣି ଥରେ ନମସ୍କାର।